ଆମର ଏ ସାମ୍ବାଦିକ ସମ୍ମିଳନୀ, ମୋ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ। ଆପଣମାନେ ଜାଣନ୍ତି, ଓଡ଼ିଶା କଂଗ୍ରେସ ଏବଂ କଂଗ୍ରେସର ସଭାପତି ଗତ ଫେବୃଆରୀ ମାସରେ ଭକ୍ତଚରଣ ଦାସଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ଯେତେବେଳେ ସେଇ ଫେବୃଆରୀ ମାସରେ ଭକ୍ତଚରଣ ଦାସଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେହି ସମୟରୁ ଭକ୍ତଚରଣ ଦାସ ଏବଂ ସଭାପତି ଦୌଡ଼ରେ ଅନ୍ୟ ଯେଉଁମାନେ ଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ଭକ୍ତଚରଣ ଦାସକୁ ବିରୋଧ କରି ଆସୁଛନ୍ତି। ନିକଟ ଅତୀତରେ କଂଗ୍ରେସ ଦଳ, ଯାହା ପାଇଁ ଏତେ ବଡ଼ ସଂଗଠନ ଭୁଷୁଡ଼ି ପଡ଼ିଲା, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଦିଗ୍ବିଜୟ ସିଂ, ବାରବାଟୀ କଟକର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଧାୟକଙ୍କ ଘରକୁ ଆସିଥିଲେ। ଆମେ ଜାଣିଛନ୍ତି ସେ କେଉଁଭଳି ଭାବେ ସଂଗଠନ ନିଅନ୍ତି। ଦିଗ୍ବିଜୟ ସିଂ ଇଭିନ୍ ଏଇ କିଛି ଦିନ ଭିତରେ ତଳେ 65ରୁ ଉର୍ଦ୍ଧ୍ୱ ବୟସରେ ମଧ୍ୟ ବିବାହ କରିଥିଲେ। ସେ ଏଭଳି ମନ୍ତ୍ରଣା ଦେଇକି ଗଲେ, ଯାହା ଫଳରେ କି ଓଡ଼ିଶା ବ୍ୟାପାରରେ ଯାହା କିଛି ହେଉଛି, ଓଡ଼ିଶାର ରାଜନୈତିକ ସମସ୍ୟା ହଉ କି ଅନ୍ୟାନ୍ୟ ଯାହା ସବୁ ସମସ୍ୟା ରହୁଛି, ଗୋଟେ କମ୍ପିଟିସନ ଚାଲୁଛି ଭକ୍ତଚରଣ ଦାସ ଓ ଯିଏ ବାରବାଟୀର ବିଧାୟକ ଅଛନ୍ତି ତାଙ୍କ ମଧ୍ୟରେ। 4 ଦିନ ତଳେ ଭକ୍ତଚରଣ ଦାସ ଓଡ଼ିଶାର ବିଜେପି ସରକାରକୁ କିଛି ପ୍ରଶ୍ନ ପଚାରିବା ପାଇଁ ଦିଲ୍ଲୀ ଦୌଡ଼ିଥିଲେ। ଠିକ୍ ସେଇଭଳି ଭାବେ ଏ ଯୋଉ ମନ୍ତ୍ରଣା ଦିଗ୍ବିଜୟ ସିଂ ଦେଇଛନ୍ତି ଏବଂ ଅନ୍ୟମାନେ ଦେଇଛନ୍ତି, ଆଜି ଆମେ ଦେଖିଲୁ ବାରବାଟୀର ବର୍ତ୍ତମାନର ବିଧାୟିକା ସୋଫିଆ ଫିରଦୋସ ଓ ତାଙ୍କ ପରିବାର ଠିକ୍ ସମଭାବେ ଏଆଇସିସି ଅଫିସ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରିଛନ୍ତି। ଦୁଃଖ ଓ ପରିତାପର ବିଷୟ, ମୁଁ ଭାବୁଛି କଂଗ୍ରେସ ଦଳ ନାରୀ ସୁରକ୍ଷାକୁ ନେଇ ଯେଉଁଭଳି ଭାବେ ଦିଲ୍ଲୀ ଦରବାରରେ ଯାଇକି ପ୍ରଶ୍ନ ପଚାରୁଛି, ଇଏ ହେଉଛି ସେମାନେ କଂଗ୍ରେସ ଦଳର ସୈତାନୀ ଏବଂ ବିଶେଷ କରି ଶୈତାନର ବେଦପାଠ ସଦୃଶ୍ୟ। ତାଙ୍କର ମାନସିକ ଦେବାଳିଆପଣ ଏଭଳି ବଢ଼ିଯାଇଛି, ଯାହାଫଳରେ କି ସିଏ ଆଉ ପ୍ରଶ୍ନ ପଚାରିବା ପାଇଁ ଓଡ଼ିଶାରେ ସାହସ କରୁନାହାନ୍ତି। କେବଳ ତାଙ୍କ ଭିତରେ, ଦଳୀୟ ନେତାଙ୍କ ଭିତରେ କମ୍ପିଟିସନ ଚାଲିଛି, କେମିତି ଭାବେ କିଏ ତାଙ୍କର ସୁପ୍ରିମଙ୍କର ପାଖ ଲୋକ ହବ ଏବଂ ସେଠାରେ ତାଙ୍କୁ କେମିତି ମନେଇକି ପୁନର୍ବାର ସେଇ ସଭାପତି ରେସ୍ ଏଇଥିରେ କେବଳ ରହିବେ, ଏହି ହିସାବରେ ସେମାନେ ରହିଯାଇଛନ୍ତି। କିନ୍ତୁ ଆଜି ଆମେ ପ୍ରଶ୍ନ ରଖୁଛୁ, ଯୋଉ କଂଗ୍ରେସ ଦଳ ଗତ 24 ବର୍ଷ ଧରିକି ଯୋଉ ସରକାର ଥିଲା, ସରକାରରେ ଯାହା ସବୁ ଘଟଣା ଘଟିଥିଲା, ସେତେବେଳେ ସାଇଲେଣ୍ଟରେ ଥିଲା ଏବଂ ତା ପୂର୍ବରୁ କଂଗ୍ରେସ ମଧ୍ୟ ଏଠି 5 ବର୍ଷ ସରକାର ଥିଲା, Incoming call from 15 ବର୍ଷ Babina ସରକାର Parrot ଥିଲା। identified by Truecaller. କିନ୍ତୁ ସେତେବେଳେ ଆମେ ଦେଖିଥିଲୁ କଂଗ୍ରେସ ସରକାର ସମୟରେ ସବୁ କଣ ହଉଥିଲା। କଂଗ୍ରେସ ସରକାର ସବୁ କଣ ହଉଥିଲା, ତାକୁ ଓଡ଼ିଶାବାସୀ ଦେଖିଛନ୍ତି। ତାକୁ କଂଗ୍ରେସ ଦଳ ଭୁଲି ଯାଇ ଆଜି ବେଦ ପାଠ କରୁଛନ୍ତି। କଂଗ୍ରେସ ଦଳ କଣ ନା ଆମେ ନାରୀ ସୁରକ୍ଷା କରିବୁ। କଂଗ୍ରେସ ଦଳ ଯେତେବେଳେ ସରକାର ଥିଲା, କଣ ହେଇଥିଲା, ରାଜ୍ୟବାସୀ ତାକୁ ଭୁଲି ନାହାନ୍ତି ଏବଂ ତାର ପୁରସ୍କାର ସ୍ୱରୂପ କଂଗ୍ରେସ ବର୍ତ୍ତମାନ 100 ସିଟ୍ରେ ଅମାନତର ଅମାନତ ନାହିଁ। ବର୍ତ୍ତମାନ ଖୋଜୁଛି କଂଗ୍ରେସ ଅଛି କି ନାହିଁ। ତେଣୁକରି କଂଗ୍ରେସ ଦଳ ବର୍ତ୍ତମାନ ଆମର ଏକ ବର୍ଷର ସରକାରକୁ ଯୋଉ ପ୍ରଶ୍ନ ପଚାରୁଛି, ସେଥିରୁ ନିବୃତ୍ତ ରହିବା ଉଚିତ। ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି, ପ୍ରଶ୍ନ ପଚାରନ୍ତୁ, କିନ୍ତୁ ଓଡ଼ିଶାରେ ପ୍ରଶ୍ନ ପଚାରିଥିଲେ ଭଲ ହେଇଥାନ୍ତା। ତାକୁ ଦିଲ୍ଲୀ ଦରବାରକୁ ନବାର ନଥିଲା। କେବଳ ଇଏ ତାଙ୍କର ଥିଲା, ଉଭୟଙ୍କ ଭିତରେ ଯୋଉ କମ୍ପିଟିସନ ଚାଲିଛି, ସେ କମ୍ପିଟିସନ ଚାଲୁଛି ଭକ୍ତଚରଣ ଦାସ ଆଣ୍ଡ ଅଦର ଗ୍ରୁପ। ସିଏ ଗୋଟେ କରିସାରିଲା ପରେ ଅନ୍ୟ ପଟରେ ଆଉ ଗୋଟେ ଆସୁଛି, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଭକ୍ତଚରଣ ଦାସ ସାଙ୍ଗେ ସାଙ୍ଗେ କହୁଛନ୍ତି। ଏଥିରୁ ସ୍ପଷ୍ଟ ବୁଝା ପଡୁଛି ଯେ କେବଳ ତାଙ୍କର ଦଳୀୟ ଗୋଷ୍ଠୀ କନ୍ଦଳରୁ କେମିତି ଦୂରେଇବା ପାଇଁ ଏବଂ ଦଳ ଭିତରେ ନିଜର ପତିଆରା ସୃଷ୍ଟି କରିବା ପାଇଁ ଉଭୟ ନେତା ନେତ୍ରୀମାନଙ୍କ ଭିତରେ କମ୍ପିଟିସନ ଚାଲିଛି। ଏହା ହିଁ ହେଉଛି ଶୀର୍ଷକ।